ହ୍ୟାଲୋ my dear students, ଆଜି ଆମେ ଏହି କ୍ଲାସ୍ରେ ଆଲୋଚନା କରିବା ଓଡ଼ିଆ ଅନର୍ସ ବିଭାଗର ଷଷ୍ଠ ପର୍ଯ୍ୟାୟର ଯେଉଁ ବିଷୟ ରହିଛି DSE 3 paper, ଯାହାର ବ୍ଲକ୍ 1 ଅଛି। ଏଥିରେ ଚାରୋଟି ବିଷୟ ଅଛି: ଜଗନ୍ନାଥ ଜଣାଣ, ଆକାଶପ୍ରତି, ଯାତ୍ରା ସଙ୍ଗୀତ ଏବଂ ମୌସୁମୀ। ଏଥିରୁ ଆମେ ଆଜି ପ୍ରଥମ ଚାପ୍ଟରଟି ଆଲୋଚନା କରିବା, ଯେଉଁଥିରେ ରହିଛି 13ଗୋଟି ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ। ତ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର କ୍ଲାସ୍। ତ ଦେଖିବା ଆମେ ପ୍ରଥମ ପ୍ରଶ୍ନ କ'ଣ ରହିଛି। ପ୍ରଥମ ପ୍ରଶ୍ନ ରହିଛି, ଜଗନ୍ନାଥ ଜଣାଣ କବିତାର କବି କିଏ? ତାଙ୍କୁ କେଉଁ ଉପାଧି ପ୍ରାପ୍ତ ହୋଇଛି? ଉତ୍ତର ହେଲା, ଜଗନ୍ନାଥ ଜଣାଣ କବିତାର କବି ହେଉଛନ୍ତି ବଳଦେବ ରଥ। ତାଙ୍କୁ କବି ସୂର୍ଯ୍ୟ ଉପାଧି ପ୍ରାପ୍ତ ହୋଇଛି। କ୍ୱେଶ୍ଚିନ୍ ନମ୍ବର 2, କବି ସୂର୍ଯ୍ୟ ବଳଦେବ ରଥ କେବେ ଏବଂ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଯାହାର ଉତ୍ତର ହେଲା, କବି 1889 ଖ୍ରୀଷ୍ଟାବ୍ଦରେ ଗଞ୍ଜାମ ଜିଲ୍ଲାର ବଡ଼ଖେମୁଣ୍ଡି ଗଡ଼ରେ ଜନ୍ମଗ୍ରହଣ କରିଥିଲେ। କ୍ୱେଶ୍ଚିନ୍ ନମ୍ବର 3, କବି ସୂର୍ଯ୍ୟଙ୍କ ପିତା ଓ ମାତାମହଙ୍କ ନାମ ଉଲ୍ଲେଖ କର। କବି ସୂର୍ଯ୍ୟଙ୍କ ପିତା ଉଜ୍ଜଳ ରଥ ଜଣେ ପଣ୍ଡିତ ଓ ଲେଖକ ଭାବରେ ମଧ୍ୟ ସିଦ୍ଧର ଅଧିକାରୀ ଥିଲେ। ମାତ୍ର 8 ବର୍ଷ ବୟସରେ କବି ସୂର୍ଯ୍ୟ ତାଙ୍କ ମାତାଙ୍କୁ ହରାଇ ମାତାମହ ତ୍ରିପୁରେଇ ହୋତାଙ୍କ ନିକଟରେ ପ୍ରତିପାଳିତ ହୋଇଥିଲେ। ନେକ୍ସଟ କ୍ୱେଶ୍ଚିନ୍, କବି ସୂର୍ଯ୍ୟ ରଚନା କରିଥିବା ଅମର କୃତିଗୁଡ଼ିକର ନାମ ଉଲ୍ଲେଖ କର। ଉତ୍ତର ଆସିଲା, କିଶୋର ଚନ୍ଦ୍ରନାନ ଚମ୍ପୁ, ରତ୍ନାକର ଚମ୍ପୁ, ଚୌପଦୀ ରତ୍ନାକର, କାହାକୁ କହିବା, ସରସୀ କୁହାଯାଇଥାଏ ସିମି, ଜଗତ କେବଳ ଇତ୍ୟାଦି ତାଙ୍କର ସଫଳ କୃତି ତାଙ୍କୁ ଅମର କରି ରଖିଛି। କ୍ୱେଶ୍ଚିନ୍ ନମ୍ବର 5, କବି ବଳଦେବ ରଥ ଅଭିମାନ ଭରା ଭାଷାରେ କାହା ନିକଟରେ ହୃଦୟର ବ୍ୟାକୁଳତା ପ୍ରକାଶ କରିଛନ୍ତି? ଉତ୍ତର ହେଲା, ବ୍ୟାଜସ୍ତୁତି ଜରିଆରେ କବି ଜଗନ୍ନାଥଙ୍କୁ ନିଜର ହୃଦୟର ବ୍ୟାକୁଳତା ପ୍ରକାଶ କରିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍, କ୍ଷୀରମୟ ସିନ୍ଧୁ ଜେମା ଜୀବ ବନ୍ଧୁ ଭାବେ କାହାକୁ ବର୍ଣ୍ଣନା କବି କରିଛନ୍ତି? ଉତ୍ତର ହେଲା, ସ୍ୱୟଂ ପରମ ବିଷ୍ଣୁ ଜଗତପତି ଭାବେ କବିତାରେ ଜଗନ୍ନାଥଙ୍କୁ ସେ ବର୍ଣ୍ଣନା କରିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କ୍ୱେଶ୍ଚିନ୍ ନମ୍ବର 7, କବି ନିଜେ କିପରି ପକ୍ଷପାତ ରୀତି ଦ୍ୱାରା କବଳିତ ବୋଲି ହୃଦବୋଧ ହୋଇଛି? ଉତ୍ତର ହେଲା, ସମଦୃଷ୍ଟି ସମ୍ପନ୍ନ ପତାକା ଟେକି କବିଙ୍କୁ ବିପଦରୁ ଉଦ୍ଧାର କରୁନଥିବାରୁ ତାଙ୍କର ହୃଦୟଙ୍ଗମ ହୋଇଛି। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 8, ମହାପ୍ରଭୁଙ୍କର ଚରଣ ପଙ୍କଜ ସ୍ମରଣ କରି କିଏ କେଉଁ ଦାଉରୁ ରକ୍ଷା ପାଇଥିଲା? ଉତ୍ତର ହେଲା, ମୃଗୟୁ ବିଦେଶ ଦାଉରୁ ମୃଗ ଯୁବତୀ ମହାପ୍ରଭୁଙ୍କର ଚରଣ ପଙ୍କଜ ସ୍ମରଣ କରି ବିପଦରୁ ରକ୍ଷା ପାଇଲା ଭଳି କବି ମଧ୍ୟ ପ୍ରଭୁଙ୍କୁ ଡାକି ନିରାଶ ହେବା କଥା ସ୍ତୁତି କରିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 9, ଦ୍ରୁପଦ ସୁତା କିଏ? ସେ କେଉଁଠାରେ ବିପଦରେ ପ୍ରଭୁଙ୍କୁ ଧ୍ୟାନ କରିଥିଲେ? ଉତ୍ତର ହେଲା, କୁରୁସଭା ତଳେ ଦ୍ରୁପଦ ସୁତା ଦ୍ରୌପଦୀ ଦୁଃଶାସନ ଦ୍ୱାରା ବିବସ୍ତ୍ର ହେବା ବେଳେ ସେ ବିପଦରେ ପଡ଼ି ମହାପ୍ରଭୁ ଜଗନ୍ନାଥଙ୍କୁ ଧ୍ୟାନ କରି ଉଦ୍ଧାର ପାଇଥିଲେ। କ୍ୱେଶ୍ଚିନ୍ ନମ୍ବର 10, କୁବଜି ରଜକୀକୁ କିଏ ଦିବ୍ୟ ରୂପ ପ୍ରଦାନ କରିଥିଲେ? ଉତ୍ତର ଆସିଲା, ମହାପ୍ରଭୁ କଦାକାର କୁବଜିକୁ କରସ୍ପର୍ଶରେ ଦିବ୍ୟ ରୂପ ପ୍ରଦାନ ପୂର୍ବକ ଜନମନ ଆକର୍ଷଣ କରିଥିଲେ। କ୍ୱେଶ୍ଚିନ୍ ନମ୍ବର 11, ପୂର୍ବ ଅଭିଶପ୍ତ ନବକୁବରଙ୍କୁ କିଏ ବଳ ଦ୍ୱାରା ଉଦ୍ଧାର କରିଥିଲେ? ଉତ୍ତର ହେଲା, ଦ୍ୱାପର ଯୁଗରେ କୃଷ୍ଣ ଅବତାରରେ ନବକୁବରଙ୍କୁ ବଳ ଦ୍ୱାରା ଗଛ ଉପାଡ଼ି ଉଦ୍ଧାର କରିଥିଲେ। କ୍ୱେଶ୍ଚିନ୍ ନମ୍ବର 12, ଭଗବାନ ଜଗନ୍ନାଥ କୃଷ୍ଣ ରୂପରେ କାହାଠାରୁ ଖୁଦଭଜା ନେଇଥିଲେ? ଉତ୍ତର ଆସିଲା, ସୁଦାମା ଦ୍ୱିଜଠାରୁ ଭଗବାନ କୃଷ୍ଣ ଖୁଦଭଜା ଆଗ୍ରହରେ ଖାଇ ବନ୍ଧୁତ୍ୱର ଚରମ ପରାକାଷ୍ଠା ପ୍ରଦର୍ଶନ କରିଥିଲେ। ଲାଷ୍ଟ କ୍ୱେଶ୍ଚିନ୍, କବି ରବି ରାୟଗୁରୁ ଶେଷରେ କେଉଁଠୁ ଗତି ବୋଲି ପ୍ରକାଶ କରିଛନ୍ତି? ଉତ୍ତର ହେଲା, ପତିତପାବନ ବାନାଙ୍କ ପ୍ରତି କବି ରାୟଗୁରୁଙ୍କୁ ଶେଷ ଇଚ୍ଛା ବୋଲି ପ୍ରକାଶ କରିଛନ୍ତି। ତ ପିଲାମାନେ, ଆଜି ପାଇଁ ଆମର କ୍ଲାସ୍ ସେତିକି ଥିଲା। ଆମେ ପରବର୍ତ୍ତୀ କ୍ଲାସ୍ରେ ଆଲୋଚନା କରିବା ଆକାଶ ପ୍ରତି କବିତାର କେତେ ଗୁଡ଼ିଏ ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ଉତ୍ତର। ସେ ପର୍ଯ୍ୟନ୍ତ ପାଇଁ ବିଦାୟ ରହୁଛି। ଧନ୍ୟବାଦ।